बलांगीर जिला सालेपाली चारभटा पेक्स संपादक मसूद महम्मद को घरे विजिलेंस चढ़ाऊ आय बहिर्भूत संपत्ति ठुला अभियोग चढ़ाऊ चली एक कालीन तीनोटी स्थान में चढ़ाऊ चली बेले पैतृक घर सह चारभटा पेक्स ऑफिस एवं दायित्व में थिबा दुबला पेक्स ऑफिस रे रेड हो मासूद महम्मद अच्छा पैक्स सेक्रेटरी जोटा कि रोचे पैक्स गोटे चारपटा रोचे गोटे दुबला रोच तरह पाखे सोनपुर जिला अंडर आमर कोर्ट को वारंट बल्ले घर जो बर्तन रही सालेपल्ली बनांगीर जिले ये घर टाइम बर्तन सर्च कर ऑफिस आमर जो रही दुटा पैक्स से पैक्स दुटा भी सर्च कर कौन अभियोग थी अभियोग आय बहिर्भूत संपत्ति क्रम चलिए देखो देखुन आस सब कागजपतर अच्छे किसी असुविधा ये हूँ देख आप आगे पैतृक संपत्ति थी आगे आप पैतृक जमी बाड़ी अच्छे सब अच्छे ବୋଲେ ତମେ ଯେନ୍ ଅଭିଯୋଗ କିଛି କେନ୍ତା ହେଇଛି କାଣା ହେଇଛି କାଣା କହୁଛ ତେବେ ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ସାଲେପାଲି ଚାରଭଟା ପେକ୍ସ ସମ୍ପାଦକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ନେଇ ଏହି ଚଢ଼ାଉ ଜାରି ରହିଛି ଏକକାଳୀନ ତିନୋଟି ସ୍ଥାନରେ ଚଢ଼ାଉ ଚାଲିଥିବା ବେଳେ ପୈତୃକ ଘର ସହ ଚାରଭଟା ପେକ୍ସ ଅଫିସ୍ ଏବଂ ଦାୟିତ୍ୱରେ ଥିବା ଦୁବଲା ପେକ୍ସ ଅଫିସ୍ରେ ମଧ୍ୟ ରେଡ୍ ହୋଇଛି ବଲାଙ୍ଗୀର ଜିଲ୍ଲା ସାଲେପାଲି ଚାରଭଟା ପେକ୍ସ ସମ୍ପାଦକ ମସୁଦ ମହମ୍ମଦଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କର ବାସସ୍ଥାନ ସହିତ ଆହୁରି ଦୁଇଟି ସ୍ଥାନରେ ବର୍ତ୍ତମାନ ଭିଜିଲାନ୍ସ ତରଫରୁ ଚଢ଼ାଉ ଜାରି ରହିଛି ତେବେ ପୈତୃକ ଘର ସହ ଚାରଭଟା ପେକ୍ସ ଅଫିସ୍ ଏବଂ ଦାୟିତ୍ୱରେ ଥିବା ଦୁବଲା ପେକ୍ସ ଅଫିସ୍ରେ ରେଡ୍ ଚାଲିଛି ଏବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ତରୁଣ ସାହୁ ଯୋଡ଼ି ହୋଇଛନ୍ତି ତରୁଣ ବର୍ତ୍ତମାନ ଭିଜିଲାନ୍ସର କେଉଁ କେଉଁ ଅଧିକାରୀମାନେ ଚଢ଼ାଉରେ ସାମିଲ ହୋଇଛନ୍ତି ଏବଂ କ'ଣ ସବୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରାଯାଇଛି ଦେଖନ୍ତୁ ଚିନ୍ମୟୀ ବଲାଙ୍ଗୀର ଜିଲ୍ଲାରେ ଦିନକୁ ଦିନ ଯୋଉ ପ୍ୟାକ୍ସ କର୍ମଚାରୀ ରହିଥିଲେ ତାଙ୍କର ବିରୋଧରେ ଅଭିଯୋଗ ରହୁଥିଲା ଯେ ସେମାନେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଛନ୍ତି ଏବଂ ଚାଷୀମାନଙ୍କୁ ବିଭିନ୍ନ ସମୟରେ ହଇରାଣ କରୁଥିବା ଏବଂ ଜାଲି କାଗଜପତ୍ର ମାଧ୍ୟମରେ ଧାନ କିଣାବିକା କରୁଥିବା ନେଇ ଅଭିଯୋଗ ରହୁଥିଲା କିନ୍ତୁ ଯାହା ବର୍ତ୍ତମାନ ଆଜି ସକାଳୁ ଭିଜିଲାନ୍ସର ଚାରୋଟି ଟିମ୍ ସୋନପୁର ବରଗଡ଼ ବଲାଙ୍ଗୀର ଏବଂ ସମ୍ବଲପୁରର ଚାରୋଟି ଟିମ୍ ଯୋଉ ରହିଛନ୍ତି ବଲାଙ୍ଗୀରର ସାଲେପାଲି ଏବଂ ଯୋଉ ବାଦୁଲା ପ୍ୟାକ୍ସର କର୍ମଚାରୀ ରହିଛନ୍ତି ମାସୁଦ ଅହମ୍ମଦଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ଚାଲିଛି ଏବଂ ତାଙ୍କର ତିନୋଟି ଦୁଇଟି ଅଫିସ ଯୋଉ ବାଦୁଲା ଅଫିସ ଏବଂ ସାଲେପାଲି ଅଫିସରେ ଚଢ଼ାଉ ସହ ତାଙ୍କର ପୈତୃକ ଘରେ ମଧ୍ୟ ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛି ବର୍ତ୍ତମାନ ସୁଦ୍ଧା ଚଢ଼ାଉ ଚାଲିଛି ଏବଂ ତାଙ୍କର ବିଭିନ୍ନ କାଗଜପତ୍ର ଏବଂ ଲକ୍ଷାଧିକ ଟଙ୍କା ଏବଂ ସୁନା ଗଣା ମଧ୍ୟ ଜବତ ହୋଇଥିବା ଯାହା ପ୍ରାରମ୍ଭିକ ସୂଚନାରୁ ରହୁଛି ଏବଂ ଚଢ଼ଉ ଯେହେତୁ ଚାଲିଛି ସବିଶେଷ ତଥ୍ୟ ବା ମୋଟାମୋଟି କେତେ ଟଙ୍କାର ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ତାହା ବର୍ତ୍ତମାନ ଜଣାପଡ଼େ ନାହିଁ ଚିନ୍ମୟୀ ତେବେ ତରୁଣ କେତେ ସମ୍ପତ୍ତି ବର୍ତ୍ତମାନ ସୁଦ୍ଧା ଜବତ ହେଲାଣି ନିହାତି ଭାବରେ ଯଦି ଦେଖିବା ତାଙ୍କର ଯେହେତୁ ଚଢ଼ଉ ଚାଲିଛି ତାଙ୍କର ବିଭିନ୍ନ ଜାଗାରେ ପୈତୃକ ଘର ଯୋଉ ରହୁଛି ତାଙ୍କର ଆଳିଶାନ ବଙ୍ଗଲା ରହିଥିବା ନେଇ ତାହା ପ୍ରାରମ୍ଭିକ ସୂଚନାରୁ ଜଣାପଡ଼ିଛି ଏବଂ ତାଙ୍କର ବ୍ୟାଙ୍କର କାଗଜପତ୍ର ମଧ୍ୟ ଭିଜିଲାନ୍ସ ଟିମ୍ ମାନେ ତନ୍ନତନ୍ନ କରି ଯାଞ୍ଚ କରୁଛନ୍ତି ଯଦି ଦେଖିବା ଯେ ବଲାଙ୍ଗୀର ଜିଲ୍ଲାରେ ଯୋଉ ପ୍ୟାକ୍ କର୍ମଚାରୀମାନେ ରହିଥିଲେ ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ଚଢ଼ଉ ଚାଲିଥିଲା ଏବଂ ଆଜି ଯୋଉ ମାସୁଦ ଅହମ୍ମଦଙ୍କ ଘରେ ଭିଜିଲାନ୍ସ ଚଢ଼ଉ କରୁଛି ସୁନା ଗହଣା ଏବଂ ଲକ୍ଷାଧିକ ଟଙ୍କାର ଟଙ୍କା ମଧ୍ୟ ଜବତ କରିଥିବା ଏବେ ଜଣାପଡ଼ୁଛି ଏବଂ ଭିଜିଲାନ୍ସ ଅଧିକାରୀମାନେ ମଧ୍ୟ ସୂଚନା ଦେଉଛନ୍ତି କିନ୍ତୁ ଚଢ଼ଉ ଯେହେତୁ ଚାଲିଥିବାରୁ ମୋଟାମୋଟି ସେ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ତାହା ଜଣାପଡ଼େ ନାହିଁ କିନ୍ତୁ ବର୍ତ୍ତମାନ ସୁଦ୍ଧା ଚଢ଼ଉ ଚାଲିଛି ଏବଂ ଯୋଉ ଭିଜିଲାନ୍ସ ଚଢ଼ାଉ ପରେ ହିଁ ପୁରା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ କେତେ ଟଙ୍କାର ବା କେତେ ସମ୍ପତ୍ତି ସେ ଏକ୍ଜୁଟ୍ କରିଛନ୍ତି ଏବଂ ଜବତ କରାଯାଇଛି।